ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ। ଆମେ ଏବେ ବାହାରିଲୁ, ଯାଉଛୁ ତଳକୁ ଖରାକୁ। ଆଉ ଖରାରେ ସବୁ ଆମେ ଦେଖିବା ସବୁ ଆମର ମିଟୁ, ଆମର ଗୋଟେ ତୀର୍ଚ୍ଛା ଆଉ ମାଙ୍କଡ଼ ଛୁଆ ସମସ୍ତେ ବସିଥିବେ, ନିଶ୍ଚୟ ଦେଖେଇବି। ଆଉ ଆମର ଦେଖି ଦିଅନ୍ତୁ, ଆମର ଖୁସି ସାନୁ ଆମେ ଦେଖିବାକୁ ଯାଉଛୁ ଖରାକୁ। ଖରାରେ ବସିବୁ ଟିକେ ଆଉ ପଡ଼ିଆରେ ଆମର ଆମ ପାର୍କରେ ଯିବା। ଆମର ପାର୍କକୁ ଦେଖିବା ଆମର ସେଠି କିଏ ସବୁ ଖରାରେ ବସିଛ, ଯିବା ଟିକେ ଷ୍ଟେଜ୍ ହେବ। ଆଉ ଆମର ଖରାରେ ବସିଛ ସମସ୍ତେ ଦେଖିବା। ଆଉ ଗଛ ଗଛ ସବୁ କୁଆଡ଼େ କଲେ ସବୁ ଆମ ସାଙ୍ଗେ ସାଙ୍ଗେ ଏଇନା ସମସ୍ତେ ଗୋଡ଼େଇବି, ଆପଣମାନେ ନିଶ୍ଚୟ ଜାଣିଥିବେ। ଏଇନା ଦେଖେଇବି ନିଶ୍ଚୟ ଆପଣମାନଙ୍କୁ ଏହା କେଡ଼େ ପୁରା ନନ୍ଦ ନନ୍ଦ କୁର୍ଚ୍ଛା, ପୁରା ଟିକି ଟିକି କୁର୍ଚ୍ଛା ହେଇଛି। ଆଉ ମୁଁ ନିଶ୍ଚୟ ଆପଣମାନଙ୍କୁ ଦେଖେଇବି। ଆଉ ଆମର ଖୁସି ଆଉ ସାନୁ ଆମର ଯାଉଛନ୍ତି ଦେଖିବା ପାଇଁ, ନିଶ୍ଚୟ ଦେଖେଇବି, ଆସନ୍ତୁ ଦେଖିବା। ଆଉ ଆମର ଦେଖନ୍ତୁ ପୁରା କକ ଛୁଆ ପୁରା ଆମର ବସିଛନ୍ତି, ଆଉ ପୁରା ଟୋଟାଲି ଆମର ଖରାରେ ଖରା ଖାଉଛନ୍ତି ପୁରା କେମିତି ବସିଛନ୍ତି। ଆମ ପାଖକୁ କେମିତି ଆସୁଛନ୍ତି, ଆମେ ସବୁ ବିସ୍କୁଟ ବିସ୍କୁଟ ଆମର ସାନୁଆ ଆଉ ଖୁସି ଦିଅନ୍ତି, ରାଜା ଦିଅନ୍ତି, ପାଖକୁ ପାଖକୁ ଆସିଲେଣି। ଆଉ ନିଶ୍ଚୟ ଦେଖିପାରୁଥିବେ ପୁରା ସୁନେଲି ସୁନେଲି ଖରା ଖାଉଛନ୍ତି ଆମର କକ ଛୁଆ। ଆମର କେମିତି ଆମର ପାର୍କରେ କେତେ ସୁନ୍ଦର ସୁନ୍ଦର ସବୁ ଫୁଲ ହେଇଛି, ଆଉ ପୁରା କେତେ ଫୁଲ ଆମର, ଆଉ ସାନୁ ଖୁସି ଏବେ ଖେଳୁଛନ୍ତି। ଚାଲ ପାର୍କରେ ଟିକେ ଆମର ଖରା ହେଇଛି, ଏଠି ଟିକେ ବସିଗଲେ ଟିକେ ଭଲ ଲାଗେ। ଚାଲ ଏଇପଟେ ଆସ, ଏଇପଟେ ଆସ, ଏଇପଟେ ଆସ, ଚାଲ ଚାଲୁନ। ଖୁସି ସାନୁ ଆମର ଖେଳୁଛନ୍ତି ଆମ ପାର୍କରେ ଆମର ଦେଖିଦିଅନ୍ତୁ। ଆଉ ଏବେ ଆମର କକ ଛୁଆ ଆଉ ବିଲେଇ ଛୁଆ ସବୁ ପଳେଇ ଆସିବେ ଆମ ପାଖକୁ। ଚାଲ ଚାଲ ଚାଲ।